ମାଣବସା ଗୁରୁବାର, ଏହା ଏକ ଏମିତି ପର୍ବ ଯାହା ଓଡ଼ିଶାର ପ୍ରତ୍ୟେକ ଘରେ ପାଳିତ ହୋଇଥାଏ। କିନ୍ତୁ ଏହାର ପଛର କାହାଣୀ କ'ଣ? କ'ଣ ପାଇଁ ମାର୍ଗଶିର ମାସ ଏତେ ପ୍ରସିଦ୍ଧ ଏବଂ କ'ଣ ସତରେ ଏହି ମାସରେ ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି? ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ, ଯାହାର ଉତ୍ତର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହି ପର୍ବଟି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ପାଳିତ ହୋଇଥାଏ। ମାର୍ଗଶିର ମାସ ଓଡ଼ିଆ କ୍ୟାଲେଣ୍ଡରରେ ଏକ ଶୁଭ ମାସ ରୂପରେ ପରିଚିତ, ଯେଉଁଠାରେ ଲୋକମାନେ ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥାନ୍ତି। ମା ଲକ୍ଷ୍ମୀ ଏଠାରେ କେବଳ ସମ୍ପଦର ଦେବୀ ନୁହେଁ, ସେ ଘରକୁ ନୈତିକତା, ଦୟା ଏବଂ ମାନସିକ ଶାନ୍ତିର ସାରଥୀ ରୂପେ ଆସିଥାନ୍ତି। ସକାଳରୁ ଆରମ୍ଭ କରି ସଂସ୍କାର ଏବଂ ଶୁଦ୍ଧତା ପାଇଁ ଏକ ପ୍ରତିଯୋଗିତା ପରି ଆରମ୍ଭ ହୋଇଥାଏ। ମହିଳାମାନେ ଏକ ଦିନ ପୂର୍ବରୁ ଘରକୁ ସଫା କରିବା ଆରମ୍ଭ କରି ଦେଇଥାନ୍ତି। ଘରକୁ ସଫା କରିବା ପରେ ଚାଉଳର ରଙ୍ଗୋଲିରେ ହାତୀ, ପଦ୍ମ, ମା ଲକ୍ଷ୍ମୀଙ୍କ ପାଦ ଏବଂ ବିଭିନ୍ନ ପ୍ରକାରର ଫୁଲ ତିଆରି କରିଥାନ୍ତି। ଏଠାରୁ ସ୍ପଷ୍ଟ ହେଉଛି ଯେ ଚାଉଳ କେବଳ ଖାଦ୍ୟ ନୁହେଁ, ଏହା ଆମ ସଂସ୍କୃତିର ଏକ ପବିତ୍ର ଅଂଶ। ମହିଳାମାନେ ଗୋଟିଏ ସମାନ୍ତର ଯୋଜନାରେ ମାଙ୍କ ଗୀତ ଗାଇଥାନ୍ତି, ଯାହା ଘରକୁ ଶାନ୍ତି ଏବଂ ଗାଁକୁ ଏକତାରେ ଆଣିଥାଏ। ପୁରାଣ କଥାରେ କୁହାଯାଏ ଯେ ମା ଲକ୍ଷ୍ମୀ ପ୍ରତ୍ୟେକ ସେହି ଘରକୁ ଯାଇଥାନ୍ତି, ଯେଉଁଠାରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବରେ ମହିଳାମାନେ ଏକାଠି ହୋଇ ମା ଲକ୍ଷ୍ମୀଙ୍କ ପବିତ୍ର ଗୀତ ଶୁଣିଥାନ୍ତି, ଯାହା ସମସ୍ତଙ୍କ ଏକତାର ପ୍ରତୀକ। ମାଣବସା ଗୁରୁବାର କେବଳ ଏକ ପୂଜା ନୁହେଁ, ଏହା ଏକ ଶିକ୍ଷା ଏବଂ ସାମାଜିକ ସଂଗଠନର ଏକ ମାଧ୍ୟମ। ଏହି ପର୍ବ ଦେଖାଏ ଯେ ମାନସିକ ଶାନ୍ତି ଏବଂ ଭକ୍ତି ଦ୍ୱାରା ଜୀବନ ସଫଳ ହୋଇଥାଏ। ଏଥର ମାର୍ଗଶିର ମାସରେ କେତୋଟି ଗୁରୁବାର ଅଛି, କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।